ମୋଦି ସର୍ନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା, ଦଣ୍ଡାଦେଶ ବଳବତ୍ତର ରଖିଲେ ଗୁଜରାଟ ହାଇକୋର୍ଟ। ମୋଦି ସର୍ନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ହୋଇଛି 2 ବର୍ଷ ଜେଲ୍ ଦଣ୍ଡାଦେଶ। ଏବେ ଦଣ୍ଡାଦେଶ ବିରୁଦ୍ଧରେ ରାହୁଲଙ୍କୁ ଯିବାକୁ ପଡ଼ିବ ସୁପ୍ରିମକୋର୍ଟ। 9 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 3 ଜଣ ଅଧିକାରୀ ଚାକିରିରୁ ବରଖାସ୍ତ, 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଏପର୍ଯ୍ୟନ୍ତ 197 ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ନିଆଗଲାଣି କାର୍ଯ୍ୟାନୁଷ୍ଠାନ। ମଦ ଦୋକାନ ଖୋଲାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ମହିଳା ଜଗତସିଂହପୁର କଂସାରୀକୁଦରେ। ନୂଆ ମଦ ଦୋକାନ ଖୋଲାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ମାଛଗାଁ କଟକ ରାଜପଥକୁ ଅବରୋଧ, ଗାଡ଼ି ଚଳାଚଳ ବନ୍ଦ। ଡିଏନ୍ ଗ୍ରୁପ୍ରେ ଆଜି ବି ଖୋଳତାଡ଼ କରୁଛି ଆୟକର ବିଭାଗ। ଏପର୍ଯ୍ୟନ୍ତ ମିଳିଲାଣି 120 କୋଟି ଟଙ୍କା କାରବାରର ଚିଠା। ଟ୍ୱିନ୍ ସିଟି ଇନ୍ଫ୍ରାଷ୍ଟ୍ରକ୍ଚରରେ ବି ଚଢ଼ାଉ ଜାରି, କିଛି ବ୍ୟକ୍ତିଙ୍କୁ ପଚରାଉଚରା ସହିତ ବିଭିନ୍ନ ଜାଗାର ମାପଚୁପ। ସୀମାରେ ଆନ୍ଧ୍ରର ଅନୁପ୍ରବେଶ ଘଟଣା, ପ୍ରଶାସନିକ ସ୍ତରରେ ଆଲୋଚନା ପାଇଁ ଆନ୍ଧ୍ରକୁ ଚିଠି ଲେଖିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଆସନ୍ତା 12 ତାରିଖରେ ହେବ ଉଭୟ ରାଜ୍ୟର ମିଳିତ ବୈଠକ, ସମସ୍ୟାର ସମାଧାନ କରି ସୀମା ଚିହ୍ନଟ ପାଇଁ ଉଦ୍ୟମ। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ, 13 ପର୍ଯ୍ୟନ୍ତ ଚାଲିବ ଆଡମିସନ। ଜୁଲାଇ 19 ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ, ଜୁଲାଇ 20ରୁ 22 ମଧ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବୟାଳିଶ ବର୍ଷରେ ମହେନ୍ଦ୍ର ସିଂ ଧୋନି, ଜନ୍ମଦିନ ପାଇଁ ଫ୍ୟାନ୍ ଜଣାଇଲେ ଶୁଭେଚ୍ଛା। ହାଇଦ୍ରାବାଦରେ 52 ଫୁଟ ଉଚ୍ଚ କଟ୍ଆଉଟ୍ ଜରିଆରେ ପ୍ରଶଂସକ ଜଣାଇଲେ ହାପି ବର୍ଥଡେ।